ନମସ୍କାର, ନମସ୍କାର ବନ୍ଧୁଗଣ। ଆଜି ସାମ୍ପ୍ରତିକ ଘଟଣାବଳୀ ଉପରେ ତ ଭିଡ଼ିଓ କରିବା, କିନ୍ତୁ ବର୍ତ୍ତମାନ ଯେଉଁ ଆମର ଅପରେସନ୍ ସିନ୍ଦୁରର 50, 60, 70 ବର୍ଷ ତଳୁ କେମିତି ଆମକୁ ପାକିସ୍ତାନ ସହିତ ଆମେ ହଇରାଣ ହେଉଛେ, ତା ଉପରେ ଗୋଟେ ଛୋଟ ଆଲୋଚନା କରିବା। ଏବଂ ଏହା ଆପଣଙ୍କୁ କେତେ ଦୂର ଖୁସି ଦେବ ତା ମୁଁ ଜାଣିନି। ଆପଣ ହୁଏତ ଶୁଣିଲା ପରେ ଆପଣଙ୍କୁ ଠିକ୍ ଲାଗିପାରେ। ଆସନ୍ତୁ ଆରମ୍ଭ କରିବା। ନମସ୍କାର ବନ୍ଧୁଗଣ, ମୁଁ ରମୁ କହୁଛି। ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ଏକ ଗୁପ୍ତ ଅଧ୍ୟାୟ, ଯାହା ଇତିହାସରେ ଲେଖା ଅଛି, କିନ୍ତୁ ଆମେ ତାକୁ କେତେବେଳେ କେମିତି ଦେଖୁଛେ ବା ଭୁଲି ଯାଉଛୁ। ତାର ଗୋଟେ ପୁନରାବଲୋକନ କରିବା। ଏହା ହେଉଛି ଅପରେସନ୍ ଜିବ୍ରାଲିଟର ଶତ୍ରୁପକ୍ଷର। ଏହା ଏକ ଗୁପ୍ତ ଯୋଜନା। ଏ ଗୁପ୍ତ ଯୋଜନା ଯାହାକୁ 1965 ମସିହାରେ ପାକିସ୍ତାନର ସେନା ଆରମ୍ଭ କରିଥିଲେ ଏବଂ ଲକ୍ଷ୍ୟ ଥିଲା କାଶ୍ମୀରକୁ ଭାରତଠୁ ଅଲଗା କରିଦେବା। ଏଇ ଯୋଜନାର ନାଁ ସେମାନେ ରଖିଥିଲେ ଅପରେସନ୍ ଜିବ୍ରାଲିଟର। ତା ପୂର୍ବକୁ ଟିକେ ଆମେ ପଳେଇବା ତ 47ରେ ଆମେ ଯେତେବେଳେ ପରସ୍ପର ଭାଗ ହେଲେ ଭାରତ ପାକିସ୍ତାନ, ସେମାନେ କିଛି କବିଲାଇ ଲୋକ ବା ସେଠିକାର ତାଙ୍କ ସୈନିକମାନଙ୍କୁ ଲୋକାଲ ଲୋକ ବନେଇ ସେଇଠି ପ୍ରବେଶ କରିଥିଲେ ଏବଂ ସେମାନେ ସେ ଲୋକାଲ ଲୋକଙ୍କୁ ଉସ୍କଉଥିଲେ, ତୁମେ ଭାରତ ବିରୁଦ୍ଧରେ ସଂଗ୍ରାମ କରି ପାକିସ୍ତାନକୁ ଚାଲି ଆସ। କିନ୍ତୁ ଯାହା ହଉ, ସେମାନେ ପିଓକେରେ ରହିଗଲେ, ମାନେ ପାକ୍ ଅକୁପାଏଡ଼ କାଶ୍ମୀର, ଆଉ ଆମ ପଟେ ଯାହା ରହିଲା ତାହା ହେଲା ଜାମ୍ମୁ କାଶ୍ମୀର ଏବଂ ସେ ପାକିସ୍ତାନ କିଛି ଅଂଶ ଚାଇନାକୁ, ଯାହାକୁ ଅକ୍ସାଇଡ୍ ଚୀନ ବା ଚୀନ ଅକୁପାଏଡ଼ କାଶ୍ମୀରର କିଛି ଅଂଶ ବୋଲି କହୁଛେ ଆମେ, ସେଟା କିନ୍ତୁ ପାକିସ୍ତାନ ତାଙ୍କୁ ଦେଇଦେଇଛି। ସେଇଥିରୁ ଟିକେ ଆଗେଇ ଆସିଲେ ଆମେ ଜିବ୍ରାଲିଟରରେ ପହଞ୍ଚୁଛେ। ଏଚା, ତାହେଲେ ଜିବ୍ରାଲିଟର ତ ଆମ ପାଖାପାଖି ଏରିଆରେ ନାହିଁ, ଏହା ତ ଯାଇ ବହୁତ ଦୂରରେ ଅବସ୍ଥିତ। ତାହେଲେ ଏକୁ ଜିବ୍ରାଲିଟରର ନାଁ ଦେବା କାରଣ କ'ଣ? ତ ସେମାନେ ଏହାର ଏକ ଗୁପ୍ତ ନାମ ଯାହା ଦେଇଥିଲେ, ଏହା ଏକ ଆରବିକ ଶବ୍ଦ ବୋଲି ସେମାନେ କୁହନ୍ତି, ଯାହା ଡବଲ ତାରିଖର ଅର୍ଥ ହେଉଛି ତାରିଖର ପାହାଡ଼, ଯାହା ସ୍ପେନର ଦକ୍ଷିଣ ଅଂଶରେ ରହିଛି। ତାକୁ ଜିବ୍ରାଲିଟର ପାହାଡ଼ ବୋଲି କୁହାଯାଏ। ତାକୁ ସେମାନେ ସେଠି ବନେଇଥିଲେ। ସେଇ ତାହାରି ନାଁ ଦେଇ ଗୋଟେ ଯୁଦ୍ଧ କରିବାକୁ ସେମାନେ ଚେଷ୍ଟା କଲେ ଏବଂ କାଶ୍ମୀରରେ ଗୋପନ ଭାବେ ଗରିଲା ଯୁଦ୍ଧ ପଠେଇବା ପର୍ଯ୍ୟନ୍ତ ଏଇ ଯୋଜନା ସେମାନେ ଚଲେଇ ରଖିଲେ। ଏଇ ଯୋଜନା ପଛରେ ଥିଲା ନାମ ମେଜର ଜେନେରାଲ ଅଖତର ହୁସେନ ମଲିକ। ପାକିସ୍ତାନର ସେନା ମଧ୍ୟରେ ସେ ଏକ ଚତୁର ଅଫିସର ଥିଲେ, ଯିଏ ବିଚାର କଲେ ଯଦି ବାହାରୁ କିଛି ଗରିଲା ସେଠି ପ୍ରବେଶ କରିଯିବେ, କାଶ୍ମୀରରେ ମୁସଲିମ ଲୋକ ଭାରତ ବିରୁଦ୍ଧରେ ଚାଲିଯିବେ ଏବଂ ଏହା ଏକ ଭିତିରିଆ, ଦେଶ ଭିତିରିଆ, ଭାରତ ଭିତିରିଆ ଗୋଟେ ବିଦ୍ରୋହ ସୃଷ୍ଟି କରିବ, ଯେଉଁଠି ଭାରତ ହାରିଯିବ। ଏପଟେ ଆମେ ଯୁଦ୍ଧରେ ହାରିଯିବା, ସେପଟେ ଗରିଲା ମାନେ ଏମିତି ଲୋକାଲ ଅସନ୍ତୋଷ ସୃଷ୍ଟି କରିବେ, ଭାରତ ଭାଙ୍ଗି ପଡ଼ିବ ଏବଂ କାଶ୍ମୀର ଆମକୁ ଦେଇଦେବ। କିନ୍ତୁ ସେମାନେ ଭାବିନଥିଲେ ଯେ ଭାରତ ହଟିବନି, ସେମାନେ ଭାବିଥିଲେ ଭାରତ ହଟିଯିବ। ପାକିସ୍ତାନ ଗୋଟିଏ ବିଶେଷ ଫୋର୍ସ ତିଆରି ହେଲା। ସେମାନେ ଗରିଲା ଯୁଦ୍ଧ ସାଧା ପୋଷାକ ଭଳି ପିନ୍ଧିଲେ ଏବଂ ଅନ୍ଧାର ରାତିରେ ଆମ ଦେଶ ଭିତରେ ପଶିଗଲେ। ସେମାନେ ଥିଲେ ପିଓକେର ଲୋକ, ଯାହାକୁ ପାକିସ୍ତାନୀ ଅସ୍ତ୍ରଶସ୍ତ୍ର ଦେଇ ଷ୍ଟ୍ରଙ୍ଗ କରିଦେଇଥିଲା। ପାକିସ୍ତାନର ଆଶା ଥିଲା କାଶ୍ମୀର ଲୋକ ଏହାକୁ ଆନ୍ଦୋଳନ ଭାବେ ତିଆରି କରିନେବେ, କିନ୍ତୁ ଭାରତୀୟ ସେନା ପଛକୁ ହଟିବ ବୋଲି ସେମାନେ ଭାବିଥିଲେ ଏବଂ ସେମାନେ ଏହି ଅଞ୍ଚଳକୁ ପୁଣି ନିଜ ଭିତରେ ଅକ୍ତିଆରକୁ ନେଇଯାଇପାରିବେ ବୋଲି। କିନ୍ତୁ ଘଟିଲା ତାର ଉଲ୍ଟା। ଭାରତର ସୂଚନା ବ୍ୟବସ୍ଥା ସେତେବେଳର ସମୟ ନେଇ ବି ଟିକେ ମଜବୁତ ଥିଲା। ଗରିଲାମାନେ ଧରା ପଡ଼ିଗଲେ ଗୁଡ଼ାଏ। ସ୍ଥାନୀୟ ଲୋକ ମଧ୍ୟ ଏହି ଦୂରଭିସନ୍ଧି ଭିତରେ ବିଶେଷ ଭାବରେ ପଶିନଥିଲେ। ଏହାପରେ ଏକ ଅନ୍ତିମ ଫଳ ହେଲା 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ହେଇଗଲା ଏବଂ ଏହି ଯୁଦ୍ଧରେ ଭାରତ କେବଳ ଜିତିଲା ନୁହେଁ, ଭାରତ ଲାହୋର ପହଞ୍ଚିଗଲା, ଲାହୋର ପର୍ଯ୍ୟନ୍ତ ପହଞ୍ଚିଗଲା। ପାକିସ୍ତାନ ଆଜି ପର୍ଯ୍ୟନ୍ତ ଏହି ଅପରେସନର ଅସ୍ତିତ୍ୱରେ ସ୍ୱୀକାର କରିନାହିଁ। ତା ବହିରେ ସେ ପିଲାଙ୍କୁ ପଢ଼ଉଛି ଯେ ଆମେ 65 ଯୁଦ୍ଧ ଆମେ ଜିତିଥିଲେ, କିନ୍ତୁ ଏ ଇତିହାସ ଏବଂ ତଥ୍ୟ କହୁଛି ପାକିସ୍ତାନର ଏହା ଏକ ବିଫଳ, ଅନୈତିକ ଏବଂ ଶଠତାପୂର୍ଣ୍ଣ ଚେଷ୍ଟା ଥିଲା ବୋଲି। ଏହା ଜିବ୍ରାଲିଟରର ପଛ ଷ୍ଟୋରି। ତାପରେ ଆମେ ଆଗକୁ ଯିବା। ଏଥିପାଇଁ ଆମେ ଦ୍ୱିତୀୟ ଭାଗ ତିଆରି କରିବା। ଆଉ ଯଦି ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।